କଡ଼େଇରେ ଆମେ ତେଲ ଦେଲୁ। ତେଲ ଦେଲା ପରେ ଆମେ ଅଦା ରସୁଣକୁ ଭଲ ଭାବରେ ଭାଜିଦେବୁ। ଭାଜି ହେଇସାରିଲା ପରେ ଆମେ ତାକୁ କାଢ଼ିଦେବୁ। ତାପରେ ତାକୁ ଆମେ ପେଷ୍ଟ ବନେଇବୁ। ଦେଖନ୍ତୁ, ଆମେ ତାକୁ ନାଡ଼ୁଛୁ ତେଲରେ। ତେଲରେ ହେଇ ଆସିଲାଣି, ତାକୁ ଆମେ କାଢ଼ିଦେଲୁ। ତାପରେ ଆମେ ତେଲ ଦେଇକି ଆଳୁକୁ ଭାଜିଲୁ, ଲୁଣ ହଳଦୀ ଦେଲୁ ରଙ୍ଗ ହେବା ପାଇଁ। ଏଗୁଡ଼ାକ ଭାଜି ହେଇଗଲେ ବା କଲର୍ ଟିକେ ହେଇଗଲେ ତାକୁ କାଢ଼ିଦେବା ଆମେ। ତାପରେ ଆମେ ତେଲ ଦେଇକି ଗରମ ମସଲା, ଲଙ୍କା, ଇଏ ଗୁଡ଼ା ଦେବୁ। ଦେଇ ସାରିଲା ପିଆଜ ପକାଇବୁ। ପିଆଜ ହେଇସାରିଲା ପରେ ଆମେ ଯେଉଁ ବାଟି ଭାଜିଥିଲୁ, ଫ୍ରାଏ କରିଥିଲୁ ସେଇଟା, ସେଗୁଡ଼ାକୁ ଆମେ ପେଷ୍ଟ କରିଦେଇଛୁ। ସେଇ ପେଷ୍ଟ ଗୁଡ଼ାକୁ ଆମେ ପକାଇବୁ। କାହିଁକିନା ଦେଖନ୍ତୁ, ପିଆଜ ଭଲ ଭାବରେ ଟିକେ କଲର୍ ହେଇ ଆସିଲାଣି, ପକାଇବା। ତାକୁ ହେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଘାଣ୍ଟିବା, ଘାଣ୍ଟିବୁ। ଘାଣ୍ଟି ହେଇସାରିଲା ପରେ ଆମେ ତା'ର ପରିମାଣ ଦେଖିକି ଆମେ ଯଦି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ାକ ଆମେ ପକାଇବୁ ଆବଶ୍ୟକ ଅନୁସାରେ। ଆପଣଙ୍କୁ ଯେତିକି ଆବଶ୍ୟକ, ସେଇ ହିସାବରେ ଆପଣମାନେ ଦେବେ। ତାକୁ ଆମେ ଭଲ ଭାବରେ ପୁଣି ଗୋଟେ ନାଡ଼ିବୁ। ତାକୁ ଆମେ ନାଡ଼ିବୁ। ତାପରେ ଆମେ କ'ଣ କରିବୁ ନା, ମସଲାଟି ଭଲ ଭାବରେ ଟିକେ ହେଇସାରିଲା ପରେ ଆମେ ମାଂସ ପକାଇବୁ। ଦେଖନ୍ତୁ, ମସଲାଟା ହେଇଛି ବୋଲି ଜାଣିବେ କେମିତି? ତେଲ ବାହାରିବ। ଦେଖନ୍ତୁ, ମସଲାଟି ତେଲରେ ବାହାରିଯିବ। ତାପରେ ମାଂସ ପକାଇବେ। ମାଂସ ଯେହେତୁ ପକାଇଲେ ଲୁଣ ଟିକେ କମ୍ ପକାଇଥିବେ, ସେଥିପାଇଁ ମାଂସ ଅନୁସାରେ ଆଉ ଟିକେ ଲୁଣ ହଳଦୀ ଆମେ ତାକୁ ଦେବୁ। ଲୁଣ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଘାଣ୍ଟିବୁ। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଆମେ ଘାଣ୍ଟିବୁ। ତାପରେ ଆମେ ଆଳୁ ଦେଲେ। ଆଳୁକୁ ଯେଉଁ ଭାଜିଥିଲେ, ଆମେ ତାକୁ ଆଳୁ ଦେଲେ। ଯେହେତୁ ମସଲା, ଆମେ ମାଂସ ମସଲା ଦୁଇଟା ଉଭୟ ହେଇଯାଇଥିଲା, ସେଥିପାଇଁ ଆଳୁ ଆମେ ଦେଲୁ। ଆଳୁକୁ ଆମେ ଦେଖନ୍ତୁ, ଆଉ ଟିକେ ଭଲ ନାଡ଼ି ଦେଇକି, ନାଡ଼ି ନାଡ଼ି ତାକୁ ଆମେ ପାଣିକୁ ମାରିଦେଲେ। ତାପରେ ଆମେ ଆମ କଷା ହେଇଗଲା। ଯେହେତୁ ଆମେ ଆଜି କଷା କରିବୁ, ଝୋଳ କରିବୁ ନା, ସେଥିପାଇଁ ଆମେ ପାଣି ଦେବୁ। ଦେଖନ୍ତୁ, ପୁରା ରେଡ଼ି ମାଂସ କଷା। ଯେହେତୁ ମସଲାକୁ ଫ୍ରାଏ କରିକି କରାଯିବ, ଭାଜିକି କରାହେଇଛି, ୟାର ସ୍ୱାଦ ମଧ୍ୟ ବହୁତ